ଲିଟିଆ ପାଣି ବୋତଲଟେ ଧରିଛି, 300-250 ଗ୍ରାମ ହେବ। ଏୟାରପୋର୍ଟରେ 110 ଟଙ୍କା। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବର୍ତ୍ତମାନ ଏଠିକାର ରାତି ମାନେ ଭୋର ହେଇଗଲାଣି, ସକାଳ 5:10-15 ହେଲାଣି। ମୁଁ ବାହାରିକି ରେଡ଼ି, 7:00 ଫ୍ଲାଇଟ୍ ଅଛି ଏଠି। ଏଇଠୁ 2 ମିନିଟ୍ ଲାଗିବ ହୋଟେଲରୁ। ଯେମିତି ପଛରେ ଭିଡ଼ିଓ ଦେଖିଥିଲେ ଆପଣମାନେ, ଯେଉଁ ମୁଁ ଏ ହୋଟେଲରେ ରହିଛି, ଫ୍ଲାଇଟ୍ କ୍ୟାନସଲ୍ ହେଇଯାଇଥିଲା ଖାଲି। ତ ଏଠୁ 2 ମିନିଟ୍ ଲାଗିବ, ମୁଁ ଯିବି ହୋଟେଲରୁ। ଏଠି ଯାଇକି ମୋ ସବୁ କାମ, ବୋର୍ଡ଼ିଂ ଫୋଡ଼ିଂ କେମିତି କ'ଣ ହେବ ଆପଣମାନେ ସବୁ ଦେଖେଇବି। ତ ଏଠୁ ହେଲା, ଇଏ ହେଲା ନବକୁଜନେସିଠୁ ମସ୍କୋ ଡୋମେଷ୍ଟିକ୍ ଏୟାରପୋର୍ଟ। ସେଠି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଧରିକି ଯିବି ନ୍ୟୁ ଦିଲ୍ଲୀ। ଏଠୁ ପ୍ରାୟ 5.5 ଘଣ୍ଟା ପାଖାପାଖି ଫ୍ଲାଇଟ୍, ଆଉ ଆମ ମସ୍କୋରୁ ଦିଲ୍ଲୀ ସିଏ ବି 7 ଘଣ୍ଟା ପାଖାପାଖି। ତ ଚାଲନ୍ତୁ, ଫ୍ଲାଇଟ୍ ଯେମିତି କେମିତି ରହିଲା କ'ଣ ନାହିଁ କି ଆମେ ଆପଣଙ୍କୁ ସବୁ ଦେଖେଇବି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚାଲନ୍ତୁ ମୋ ସାଙ୍ଗରେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ମୁଁ ଏଠି ବସିଯାଇଛୁ ଏୟାରପୋର୍ଟ ଭିତରେ। ସମୟ ହେଲାନି, ବହୁତ ଭିଡ଼ ଥିଲା, ଲାଇନ୍ ଟୁ ଲାଇନ୍, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଟାଇମ୍ ପଳେଇଲା। ତ ମୁଁ ଭିଡ଼ିଓ କରିପାରିଲିନି ସେଥିରେ, ସେଠି ମୁଁ ବର୍ତ୍ତମାନ ବସିଯାଇଛି ଫ୍ଲାଇଟ୍ ଭିତରେ। ସେଠି ଓହ୍ଲାଇଲେ ପୁଣି ଆପଣମାନଙ୍କୁ ଦେଖିବି। ବର୍ତ୍ତମାନ ମୁଁ ବସିସାରିଛି ନବକୁଜନେଇ ମସ୍କୋ ଯିବା ପାଇଁ। ମସ୍କୋରେ ଓହ୍ଲାଇଲେ ମସ୍କୋଠୁ ଦିଲ୍ଲୀ ଯିବି, ସେଠୁ ପୁଣି ଦେଖେଇବି ଏୟାରପୋର୍ଟରେ। ଅଲରେଡ଼ି ସମସ୍ତେ ବସିଥିଲେ, ବସୁଛନ୍ତି, ଏବେ ଚଢ଼ୁଛନ୍ତି, ଲୋକ ଚଢ଼ୁଛନ୍ତି। ଏୟାରପୋର୍ଟରେ ବର୍ତ୍ତମାନ ଓହ୍ଲାଇକି ଚାଲିଛୁ। ତ ପୁଣି ଏଠି 6-7 ଘଣ୍ଟା ହୋଲ୍ଡ ଅଛି, 6-7 ଘଣ୍ଟା ବସିବାକୁ ପଡ଼ିବ ମୋତେ। 6-7 ଘଣ୍ଟା ବସି ସାରିଲା ପରେ ତା'ପରେ ପୁଣି ରାତି 12:00 ଅଛି ଫ୍ଲାଇଟ୍। ଦେଖନ୍ତୁ ଏ ମସ୍କୋର ନଜାରା କେତେ ସୁନ୍ଦର ଦେଖାଯାଉଛି ଏଠୁ ଦିଲ୍ଲୀ। ଆଉ ଏଠୁ ଦିଲ୍ଲୀ ଭାଇ, ଲୋକ କହନ୍ତି ଯେଉଁ ଫ୍ଲାଇଟ୍ରେ ବସିଲେ ବହୁତ ମଜା ଲାଗେ, ବହୁତ ମଜା, ଆନନ୍ଦ ଫିଲ୍ ହୁଏ। ଆନନ୍ଦ ନା ଘଣ୍ଟା, ଆଉ ଯେଉଁ ଫ୍ଲାଇଟ୍ରେ ବସିବୁ ଯେଉଁ ମୁଣ୍ଡ ଖରାପ ହେଉଛି ସବୁବେଳେ, ଲୋକ କେମିତି ବସନ୍ତି କ'ଣ, 4-5 ଘଣ୍ଟା କଣ୍ଟିନ୍ୟୁ। ଏଇ ଫ୍ଲାଇଟ୍ ଆସିଲି, 5:10 ବାକି ଥିଲା, ଆସିକି ପହଞ୍ଚିଲି ଏଇ ଏୟାରପୋର୍ଟରେ 5 ଘଣ୍ଟା। ତ ଭାବନ୍ତୁ 5 ଘଣ୍ଟା, ପୁଣି ଏଠୁ ପୁଣି ଯିବି, ପୁଣି ସିଏ ବି 7 ଘଣ୍ଟା ପ୍ଲସ୍ ଦିଲ୍ଲୀ, ଏଠୁ ମସ୍କୋରୁ ଦିଲ୍ଲୀ ମୁଁ ଯେଉଁ ଏୟାରପୋର୍ଟରେ ଅଛି। ତ ଲୋକ କହୁଛନ୍ତି ଯେଉଁ ମଜା ଫ୍ଲାଇଟ୍ରେ, କିଛି ମଜା ନାହିଁ, ହଇରାଣ, ମାନେ ଯେଉଁ ବିରକ୍ତ ବସି ବସି ଅଣ୍ଟା ଫଣ୍ଟା ବିନ୍ଧୁଛି, କାରଣ ବ୍ୟାକ୍ ହେଉନା ଫ୍ଲାଇଟ୍ରେ, ଯେଉଁ ସିଟ୍ ପଛକୁ ବ୍ୟାକ୍ ହେଉନି, ଖାଲି ଅଳ୍ପ ଟିକେ ଜଷ୍ଟ ଯାଉଛି ଆଉ ଯାଉନାହିଁ। ଆଉ ବିଜନେସ୍ କ୍ଲାସ୍ କଥା ମୁଁ ଜାଣିନି, କାରଣ ବିଜନେସ୍ କ୍ଲାସ୍ ଆମେ ଯାଇନୁ କେବେ। ତ ସେ ଯେଉଁଥିରେ ଆମେ ଜେନେରାଲ୍ କ୍ଲାସ୍ ଯାଉ ସେଇଥିରେ ଏଇଭଳିଆ କଥା। ଯାହା ବି ଯେମିତି ହେଉ ଆମେ ଆସୁଛୁ, କଷ୍ଟ ହେଉ ମଷ୍ଟ ହେଉ, କି ମଜା କିଛି ନାହିଁ, ଖାଲି ଲ୍ୟାଣ୍ଡିଂ ବେଳେ ଆଉ ଟେକ୍ଅପ୍ ବେଳେ ଟିକିଏ ଭଲ ଲାଗେ, ବାକି କିଛି ନୁହଁ। ଟେନସନ୍ ଟେନସନ୍ ହିଁ ଟେନସନ୍, ବସି ବସି ବୋରିଂ, ନା ମୋବାଇଲ୍ ଚାଲୁଛି ନା କିଛି। ଏସବୁ ବଡ଼ ବୋର୍ଡ଼ ଲାଗିଛି, ଆଦିରେ ଫ୍ଲାଇଟ୍ ନମ୍ବର, ଆଉ ଯେଉଁ ଫ୍ଲାଇଟ୍ ଯିବ ସବୁ ଫ୍ଲାଇଟ୍ ନମ୍ବର ଆଦିରେ ଦେଖୁଛି, ଦେଖିଲେ କେତେବେଳେ କେଉଁଠି ଅଛି ଫ୍ଲାଇଟ୍, କେଉଁ କେତେ ନମ୍ବର ଗେଟ୍ ସବୁ ଦେଖେଇବ। ନଜାରା କେତେ ସୁନ୍ଦର ଦେଖାଯାଉଛି, ବହୁତ ଭଲ ଦେଖାଯାଉଛି। ସ୍ନେରି ଭେନେରି ଦେଖନ୍ତୁ, ମସ୍କୋ ଏୟାରପୋର୍ଟ ପୁରା ଝାକାସ, କେତେ ସୁନ୍ଦର ଦେଖାଯାଉଛି। ଆମର ଅଲରେଡ଼ି ବୋର୍ଡ଼ିଂ ପାସ୍ ହେଇଯାଇଛି, ଖାଲି ଟାଇମ୍ ହେଲେ ଆମେ ଗେଟ୍ରେ ଏଣ୍ଟ୍ରି କରିବୁ। ଏଠି ଷ୍ଟାମ୍ପିଂ ହେବ, ଏକ୍ଜିଟ୍ ହେବ, ଏକ୍ଜିଟ୍ ହେଲେ ବାହାରିଯିବୁ।
ଏତେ ସୁନ୍ଦର ଦେଖାଯାଉଛି। ହଁ 9:00 ବାଜିବାକୁ ଯାଉଛି ଏଠିକାର ଟାଇମ୍, ଏ ସରି 9:20 ହେବାକୁ ଯାଉଛି। ତ ଭୋକ ଲାଗିଥିଲା ତ ଖାଇବା ଖାଉଛି, ଖାଇବି କ'ଣ ଏଠି କିଛି ନାହିଁ, KFC KFC ଆଉ କଲା ଏଗୁଡ଼ା ଛଡ଼ା କିଛି ନାହିଁ, ଆଉ ବର୍ଗର ନହେଲେ ବର୍ଗର ଖାଇବାକୁ ପଡ଼ିବ, KFC ଖାଇବାକୁ ପଡ଼ୁଛି, ନହେଲେ କ'ଣ କରିବା, ଆଉ ଏଗୁଡ଼ା ଖାଇବାକୁ ପଡ଼ୁଛି ଆଉ KFC କୋକାକୋଲା ଭାତ ତ ମିଳୁନି, ଏଗୁଡ଼ା ଖାଇକି ବଞ୍ଚିବାକୁ ପଡ଼ିବ। ତାପରେ ଏବେ ମାନେ ରସିଆରୁ ଏକ୍ଜିଟ୍ ହେବ, ଏଠି ଗେଟ୍ ପାଖରେ ଏଣ୍ଟ୍ରି କଲେ ଗେଟ୍ ନମ୍ବର ଦେଇଛି ବୋର୍ଡ଼ିଂ ପାସ୍ରେ, ବୋର୍ଡ଼ିଂ ତ ଆମର ସେଠି ହେଇଯାଇଥିଲା, ଲଗେଜ୍ ମିଳିନାହିଁ, ଲଗେଜ୍ ରହିଛି, ତ ଏଠି ଗେଟ୍ ନମ୍ବର ଦେଇଛି, ଏଣ୍ଟ୍ରି ହେଲେ ଗେଟ୍ ନମ୍ବର ହେଲେ ଚେକିଂ ହେବ, ଚେକିଂ ହେଲେ ସେଠି ପାସ୍ପୋର୍ଟ ଚେକିଂ ହେବ, ଷ୍ଟାମ୍ପ ବାଜିବ, ଏକ୍ଜିଟ୍ ହେବ, ରସିଆରୁ ଏକ୍ଜିଟ୍ ହେବ, ତ ସମୟ ହେଇଗଲାଣି ଯିବା। ରଷିଆରେ ଏକ୍ଜିଟ୍ ହେଇଗଲା, ଷ୍ଟାମ୍ପ ପଡ଼ିଗଲା ପାସ୍ପୋର୍ଟରେ, ଭିତରକୁ ଏଣ୍ଟ୍ରି କଲୁ, 131 ଗେଟ୍ ନମ୍ବର ଖୋଜିବାକୁ ପଡ଼ିବ, 131 ଖୋଜିଲେ ପୁଣି ଯାଇକି ସେଠି ବସିଲେ ପୁଣି ଫ୍ଲାଇଟ୍ ଟାଇମ୍ ହେଲେ ଯିବୁ। ଖାଲି ଲୁକ୍ ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଦେଖାଯାଉଛି, ଦେଖିବାକୁ କେତେ ସୁନ୍ଦର ଲାଗୁଛି। ହଁ ଇସମେ ୟହାଁ ଲେଗା ତ କୋଇ ପ୍ରୋବ୍ଲେମ୍ ନାହିଁ ହେ, ଦିଲ୍ଲୀ ନିକଲନେ ଦେଗା ଏୟାରପୋର୍ଟ ପେ, ୟହାଁ କୋଇ ପ୍ରୋବ୍ଲେମ୍ ନାହିଁ ହେ, ଏୟାରପୋର୍ଟ ସେ ମିଲତା ହେ ନା, ଓ ପାସ୍ ନିକଲନେ ଦେଗା ଓ, ହଁ ଏୟାରପୋର୍ଟ ପେ ପାସ୍ ମିଲତା ହେ, କେହିଁ ବି ଲେଗେ ଜା ସକତା ହେ, ଦାରୁ कुछ भी सामान कहीं भी ला जा सकता है, वो लगेज फ्री रहता है, वाटर बैग ले लेता मैं, लगेज फ्री रहता है, घर से पिएगा 3 बजे से इतना देता, वहाँ तो मिलेगा 10 बजे के बाद। कितना मस्त लोकेशन है, कितने सुंदर देखा जाओ जी, देखो तो मिल गला 124 रु 146 तिरचिन सियाड़े दिया 124 रु 146 गेट इे अच्छी, तो ये बोर्ड एयरपोर्ट में तो आम 131 अच्छी, ତ ବର୍ତ୍ତମାନ ଆମେ ଏଇ ଏଇ ତିରଚିହ୍ନ ଦିଆହେଇଛି 124 ରୁ 146 ଏଥିରେ ଗଲେ ଆମକୁ ସବୁ ମିଳିଯିବ, ଆମ ଗେଟ୍ ମିଳିଯିବ, ସେଠି ଆମେ ୱେଟ୍ କରିବାର ଅଛି, ଏ ଟାଇମ୍ ଏଣେ 3-4 ଘଣ୍ଟା ଅଛି, ତ ଆଗୁଆ ଆମେ ଏଣ୍ଟ୍ରି ହେଇଯାଇଛୁ, ତ ସେଠି ଯାଇକି ଆମେ ବସିବାର ଅଛି। କିଛି କିଛି ଲୋକ ଅଛନ୍ତି ବାହାରେ ଆସିକି ଆମ ଭାରତ ନାଁ ବି ଖରାପ କରୁଛୁ, ଗୋଟେ ଏତେ ପଇସା କମାଉଛୁ ଗୋଟେ ଲୋକ, ଭାରତ ବାହାରକୁ ଆସୁଛୁ ପୁଣି ରଷିଆରେ, ଦେଖନି ଗୋଟେ ଝୋଲା ଧରିକି ଆସୁଛି ଏୟାରପୋର୍ଟରେ, ଆଉ ଗୋଟେ ସେଫ୍ଟି ସୁ ଯେଉଁ କାମ କରିବା ସୁ ଦେଉଛି କମ୍ପାନୀ, ସେଇ ସୁ ପିନ୍ଧିକି ଆସୁ, ପଇସା ନାହିଁ କିଣିବା ପାଇଁ, ଟଙ୍କା 300 ଦେଲେ ସୁ ମିଳୁଛି ଭାରତରେ, ସେତିକି କିଣୁନାହାନ୍ତି, ଝୋଲା ଗୋଟେ ଧରିକି ଆସୁଛି, କ'ଣ କରିବ ଇଣ୍ଡିଆ ଲୋକ, ଏଇଠି ମୋତେ ଦେଖା ହେଲା ଏୟାରପୋର୍ଟରେ, ଏମିତି ଲୋକ ବି ଅଛନ୍ତି ଆହୁରି, ଏତେ ପଇସା କଞ୍ଜୁସ୍, ଯାହା ବି ହେଉ କିନ୍ତୁ ମୋର କିଛି ଇଏ ନାହିଁ, କିନ୍ତୁ ସେମାନେ ନିଜ ଭାରତର ନାଁ ଖରାପ ହେଉଛି, ଦେଖିଲେ ଯିଏ ବି ଦେଖିଲେ କହିବ ଭାଇ ଇଣ୍ଡିଆନ ଇଣ୍ଡିଆନ ଏଇ ଦୁଃଖ ଏମିତି ଯାଉଛି। କ'ଣ ଭାଇ ଭିଡ଼ିଓ ବନେଇବି, ପୁରା ଟାୟାର୍ଡ ଲାଗୁଛି, ବିରକ୍ତ ଲାଗୁଛି, ଗୋଟେ ଦିନ ଆସିକି ସେଠି ହୋଟେଲ ରହିଲି, ଯେଉଁ ତ ଖାଇବା ପିଇବା ଖାଇବାର କିଛି ଅବସ୍ଥା ନାହିଁ, ଏଠିକାର ଖାଇବା ହୋଟେଲ ରଖିଲି, ପୁଣି ଆଜି ସକାଳେ ବାହାରିଲି, ଯେତେ KFC ଖାଅ, ଯେତେ ଚିକେନ୍ ଖାଅ, ଯେତେ ବର୍ଗର ଖାଅ, ଆମ ଓଡ଼ିଆ ପିଲା ତ ଭାତ ହେଲେ ହିଁ ଆତ୍ମା ସନ୍ତୁଷ୍ଟ, ଭାତ ନହେଲେ କିଛି ନାହିଁ, ଭାତ ତ ଏଠି ମିଳିବାର ସ୍ୱପ୍ନ, କେଉଁଠି କ'ଣ ବିଫ୍ ଫିପ୍ ଦେଉଛି ଗୋରୁମା କ'ଣ କହୁନା, ଏ ପ୍ରଭୁ ଖାଇ ହେବନି ହୋଟେଲ୍ରେ, ଓନ୍ଲି KFCଟା ଜାଣିଛି, KFC ଚିକେନ୍ଟା ବୋଲି, ତ ସେଇଟା ଖାଇକି ଗୋଟେ କଲା ପିଇଦେଲି ବାସ୍ ସେତିକି। ସାଙ୍ଗମାନେ କହନ୍ତି ଏୟାରପୋର୍ଟରୁ ମଦ ଆଣିବ, ମଦ ଆଣିବ, ଯାଉଛି ମଦ ଆଣିବ, ଆମେ ପିଇବୁ, ମଦ ପିଇବ ତୁମେ, ମୋର ଏଠି ଗାଣ୍ଡି ଫାଟୁଛି, ଦେଖ କେତେ ୟୁରୋ ଲେଖାଇ, ଦେଖ 503 ୟୁରୋ 503 ୟୁରୋ ମାନେ କ'ଣ ଜାଣିଛ, 503 ୟୁରୋ ଏଠି ଅଛି 25 ୟୁରୋ, ସେଇଟା ୱାଇନ୍ସ ଗୋଟେ ୱାଇନ୍ସ 25 ୟୁରୋ, ଗୋଟେ 503 ୟୁରୋ ଅଛି ହେବ,
ଏଇଟା ଯେଉଁ ଦେଖୁଛ 503 ୟୁରୋ, ୟାର କାଲକୁଲେସନ୍ କେତେ ହେବ ଜାଣିଛ? 108 ଟଙ୍କା ଗୋଟେ ୟୁରୋ ଅଛି, ତ ମାରିଦିଅ ଗୋଟେ ୟୁରୋ 503 × 108 ମାରିଦିଅ କେତେ ହେବ? 5,500 ପାଖାପାଖି ହେଇଯିବ ବୁଝିଲ, ଗୋଟେ ମଦ ବୋତଲ 5,500 ଟଙ୍କା। ମଦ ପିଇବ ନା କ'ଣ? ମିଳିଗଲା 126 × 127 ତଳେ, 127 × 127 137 × 133 ସେଇଟା ତଳେ ଅଛି। ହଁ ନିଚେ ହେ, ନିଚେ ଜାନା ପଡ଼େଗା, ଲିଫ୍ଟ ସେ ଯାଏଗା। ଫାଇନାଲ ଖୋଜି ଖୋଜି ଆମେ ପହଞ୍ଚିଗଲୁ 131ରେ, 131 ଗେଟ୍ ନମ୍ବର। ସମସ୍ତେ ବସିଛନ୍ତି ସେଠି ରେଷ୍ଟ କରିବା ଜାଗା, ସେ ଗେଟ୍ ଖୋଲିଲେ ଯାଇକି ଆମେ ଫ୍ଲାଇଟ୍ରେ ବସିବୁ। ସେପଟେ ହେଲା 132, ସେପଟକୁ ଆହୁରି ଭିତରକୁ ଅଛି ଆହୁରି କିଛି, ତ ଏଠି ଆମେ ବର୍ତ୍ତମାନ ୱେଟ୍ କରୁଛୁ, ଆଗକୁ ଦେଖିବା କ'ଣ ପରେ କ'ଣ ହେଉଛି। ଦେଖିବାର ତ ପଛପଟେ କେତେ ଫ୍ଲାଇଟ୍ ଛିଡ଼ା ହେଇଛି, ଏଇଟା ବଡ଼, ବହୁତ ବଡ଼ ଏୟାରପୋର୍ଟ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଯେଉଁ ମସ୍କୋରେ, ବହୁତ ଗୁଡ଼ା ଫ୍ଲାଇଟ୍ ଛିଡ଼ା ହେଇଛି। ଦେଖିପାରୁଥିବେ ଧୂଆଁ ଧୂଆଁ ଦେଖାହେଉଛି, ଲାଇଟ୍ଟା ପଡ଼ୁଛି ତ ଭଲସେ ଦେଖାହେଉଛି ଟିକେ ରୁ। ଦେଖନ୍ତୁ କେତେ ଫ୍ଲାଇଟ୍ ଛିଡ଼ା ହେଇଛି, ଉଡ଼ାଜାହାଜ ଦେଖିବାକୁ ମସ୍ତ ଲାଗୁନି, ବହୁତ ସୁନ୍ଦର ଲାଗୁଛି। ଆଗକୁ ଆମେ ଯେଉଁ ଫ୍ଲାଇଟ୍ରେ ଯିବୁ ସେ ଫ୍ଲାଇଟ୍ ବର୍ତ୍ତମାନ ଆସିନାହିଁ, ମାନେ ଆମେ ବହୁତ ଆଗୁଆ ପଳେଇ ଆସୁଛୁ, ସେ ଫ୍ଲାଇଟ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ, ତ ଅଲଗା ଫ୍ଲାଇଟ୍ ଯେଉଁ ଉପରେ ଯେଉଁ ଘର ଭଳିଆ ଦେଖାଯାଉଛି, ସେ ଘରରେ ପଶିକି ଆମେ ସେଠି ଫ୍ଲାଇଟ୍ ଭିତରେ ଏଣ୍ଟ୍ରି ହେବ, ନହେଲେ ଏଠି ଏଇ ବସ୍ ଛିଡ଼ା ହେବ, ଏଠି ବସ୍ ଛିଡ଼ା ହେଲେ ବସ୍ରେ ଯାଇକି ଫ୍ଲାଇଟ୍ ପାଖରେ ଛାଡ଼ୁଛନ୍ତି, ନହେଲେ ସେଗୁଡ଼ାକ କନେକ୍ଟ ଅଛି, ଦେଖ ଚାଲୁଛି, ଏଇଟା ଚାଲୁଛି, ସେଇଟା ଯାଇକି ଫ୍ଲାଇଟ୍ ସହିତ କନେକ୍ଟ ହେଇଯିବ, ଫ୍ଲାଇଟ୍ ଗେଟ୍ରେ କନେକ୍ଟ ହେଇଯିବ, କନେକ୍ଟ ହେଇଗଲେ ସେଇବାଟେ ସେଇବାଟେ ଲୋକ ଭିତରକୁ ଆସୁଛନ୍ତି ପ୍ଲସ୍ ଫ୍ଲାଇଟ୍ରେ ଏଣ୍ଟ୍ରି ହେଉଛନ୍ତି। ଏଇଭଳିଆ ସିଷ୍ଟମ ସବୁ ଦେଖନ୍ତୁ, ସେ ମନକୁ ମନ ଚାଲି ଚାଲି ମାନେ ତା'ର ମୋଟର ସିଷ୍ଟମ ଅଛି ସବୁ, ଦେଖ ଏ ଯାଉଛି, ଯାଉଛି ବେକ କରି କରି ଯାଉଛି, ସେ ଯାଇକି ଆଉ ଗୋଟେ ଅଲଗା ଫ୍ଲାଇଟ୍ ଲାଗିପାରେ। ଦେଖ ସେ ଭିତରେ ପଶିଯିବ, ସେଇଟା ଭିତରେ ପଶିକି ଛୋଟ ହେଇଯିବ, ପୁଣି ଯେତେବେଳେ ଲାଗିବ ପୁଣି ଏଇଟା ଲମ୍ବା ହେଇକି ବାହାରି ଆସିକି ଏଇ ଯେଉଁ ଫ୍ଲାଇଟ୍ଟା ଛିଡ଼ା ହେଇଛି, ଧର ଆଦିହରେ ଲୋକ ପଶିବ କିମ୍ବା ବାହାରିବ ଫ୍ଲାଇଟ୍ରୁ, ତ ଏଇଠି ଗେଟ୍ ଅଛି, ଏଇଠି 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 ତା'ର ଗେଟ୍ ଅଛି, ସେ ଗେଟ୍ରେ ତା'ର ସିଷ୍ଟମ୍ ପୁରା ଚିପକିଯିବ, ସେ ଭିତରେ ପୁଣି ଲୋକ ଆସିବେ। ଛୋଟିଆ ପାଣି ବୋତଲଟେ ଧରିଛି, 300-250 ଗ୍ରାମ ହେବ, ଏୟାରପୋର୍ଟରେ 110 ଟଙ୍କା, ଯେଉଁ ମେସିନ୍ରେ ଅଛି ମେସିନ୍ରେ ବାହାରୁଛି ସେଠି 160 ଟଙ୍କା, ଏଠି ଦୋକାନଟା ଅଛି ତ ଦୋକାନରେ 110, 250 ଗ୍ରାମ ପାଣି ବୋତଲ 110 ଟଙ୍କା ଏୟାରପୋର୍ଟ। ସେଇ ଫ୍ଲାଇଟ୍ରେ ଆମେ ଯିବୁ ବର୍ତ୍ତମାନ, ଏଇଟା ଯେଉଁ ମସ୍କୋ, ମସ୍କୋରୁ ଆମେ ଚଢ଼ୁଛୁ ବର୍ତ୍ତମାନ, ତ ଏଇ ଫ୍ଲାଇଟ୍ରେ ଯିବୁ ଦିଲ୍ଲୀ। ବହୁତ ବଡ଼ ଫ୍ଲାଇଟ୍, ବହୁତ ବଡ଼ଟା, ବହୁତ ବଡ଼, କମ୍ସେ କମ୍ 1,000 ଖଣ୍ଡେ ଲୋକ ଲାଗେ ଧରିବା, ବହୁତ ବଡ଼, ଏଇଥିରେ ବର୍ତ୍ତମାନ ବସିଛୁ ଆମେ, ତା'ପରେ ଆଗକୁ ଦେଖିବା କ'ଣ ହେଉଛି। ଆକ୍ଚୁଆଲି ବହୁତ ବଡ଼ ଫ୍ଲାଇଟ୍, ଦେଖନ୍ତୁ ମୁହଁଟା କେତେ ବଡ଼, ବହୁତ ବଡ଼, ଦେଖନ୍ତୁ ଭାଇ କେତେ ବଡ଼ ଫ୍ଲାଇଟ୍ଟା, ଦେଖନ୍ତୁ ଭିତରେ ଏଣ୍ଟ୍ରି କଲୁ ଯେମିତିକି ଦେଖିଲେ ଆପଣ, ସବୁ ସାମାନ ରଖୁଛନ୍ତି, ବହୁତ ବହୁତ ବଡ଼ ଫ୍ଲାଇଟ୍ଟା, ବହୁତ ବଡ଼, ବିଶ୍ୱାସ କରିବାରେ ବହୁତ, କେତେ ସିଟ୍ ଦେଖୁଛନ୍ତି, ସିଟ୍ରେ ଏପଟେ ଏପଟେ ତିନି ସେପଟେ ତିନି ରହୁଥାଏ, କିନ୍ତୁ ସେ ଦୁଇପଟେ ତିନି ତିନି ମଝିରେ ଚାରି, ମାନେ 10ଟା ଗୋଟେ ଲାଇନ୍ରେ 10ଟା, କେତେ ସିଟ୍ ହେବନି, ବହୁତ ଏଲ୍ଇଡ଼ି ଲାଗିଛି ସବୁ ଦେଖିବା ପାଇଁ ଲୋକେସନ୍ କେଉଁଠି କ'ଣ ସବୁ, ବହୁତ ବଡ଼ ଫ୍ଲାଇଟ୍, ତ ଚାଲନ୍ତୁ ଆଗରୁ ମୁଁ ଆହୁରି ଜର୍ନି ଦେଖୁଛି। ଦେଖିପାରୁଥିବେ ମୁଁ ଅଲରେଡ଼ି ବସିଯାଇଛି, ତ ଆପଣମାନଙ୍କୁ କିଛି ଷ୍ଟାଣ୍ଡିଂ ଉପରେ ବାହାରର ନଜାରା ମୁଁ ଆପଣଙ୍କୁ ଦେଖାଉଛି, ଏତେ ସୁନ୍ଦର ମାନେ ଦୃଶ୍ୟ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ
ଦେଖନ୍ତୁ ଗୋଟେ ଫ୍ଲାଟ୍ ଛିଡ଼ା ହେଇଛି, ଲାଇଟ୍ ଲାଇଟିଂ ଯେଉଁ ଦେଖାଯାଉଛି କେତେ ବଢ଼ିଆ ଦେଖାଯାଉଛି, ଯେତେବେଳେ ଟେକ୍ଅପ୍ କରିବ ଆହୁରି ଭଲ ଦେଖାଯିବ। ଯେତେବେଳେ ଏଇ ଫ୍ଲାଟ୍ଟା ଟେକ୍ଅପ୍ କରିବ ଏ ୱିଣ୍ଡୋର ବାଟେ ମୁଁ ତଳକୁ ଯେତେବେଳେ ଦେଖିବି ବହୁତ ସୁନ୍ଦର ଦେଖା ହେବ, ବହୁତ ସୁନ୍ଦର ଦେଖାଯିବ, ବ୍ୟୁଟିଫୁଲ୍ ନଜାରା ନୁହଁ। ଇଏ ଆଗ ସିଷ୍ଟମ୍ ଦେଇଛି ଯେଉଁ ଆମର ଫ୍ଲାଇଟ୍ରେ ବସିଲା ବେଳେ ଫ୍ରଣ୍ଟ ସାଇଡ଼୍ରେ ସିଟ୍ରେ ରହୁଛି, ଏଇଟା ଏଇଟା ସିଷ୍ଟମ୍ଟା ଏମିତି କି ଫ୍ଲାଇଟ୍ କେତେ ବାଟ ପହଞ୍ଚିଲା କ'ଣ ସବୁ ଦେଖିପାରିବେ। ଦେଖୁଛନ୍ତି ଫ୍ଲାଇଟ୍ ଏଠୁ ଛାଡ଼ିକି ଏତିକି ବାଟ ଆସିଛି, ଏ ଟୋଟାଲ୍ କଭର୍ ହେଲେ ଯାଇକି ପହଞ୍ଚିବ। ତା ଦେହରେ ମୁଭି ସବୁ କିଛି ଅଛି, ମୁଭି ଅଛି, ଗୀତ ଅଛି, ଯାହା ଚାହିଁବେ ତାହା ଅଛି। ଇଂଲିଶ ଇଂଲିଶ ଆଉ ହିନ୍ଦୀ, ସରି ଇଂଲିଶ ଆଉ ତାଙ୍କ ଲାଙ୍ଗୁଏଜ୍ରେ, ହିନ୍ଦୀରେ ନାହିଁ। ତ ୟା ଦେହରେ ବହୁତ ଆହୁରି ବି ବହୁତ କିଛି ଅଛି, ଏୟାର ହୋଷ୍ଟେଲ୍ରୁ ଯାହା ଅର୍ଡ଼ର୍ କରିବା ପାଇଁ ବି ଏୟାର ବଟନ୍ ଅଛି, ଲାଇଟ୍ ଜଳେଇବା ପାଇଁ ସବୁ କିଛି ଆଦିରେ ସିଷ୍ଟମ୍ ଅଛି। ବହୁତ ବଢ଼ିଆ ଆଦିରେ ସିଷ୍ଟମ୍ ରହିଛି, ନାଇଁ ଚଲେଇ ପାଇଲେ ହେଲା, ବହୁତ ବଢ଼ିଆ ସିଷ୍ଟମ୍ ରହିଛି ଆଦିରେ, ଯେଉଁଟାକି ସବୁ ଫ୍ଲାଇଟ୍ରେ ନାହିଁ। ମାନେ ଯେଉଁଟା ଲଙ୍ଗରେ ଯାଉଛି ସେଇଥିରେ ହିଁ ବେଶୀ ରହୁଛି, ଦେଖୁଛନ୍ତି ସେଇଥିରେ ହିଁ ବେଶୀ ରହୁଛି। ୱେଲକମ୍ ଟୁ ଇଣ୍ଡିଆ, ଇଣ୍ଡିଆରେ ପହଞ୍ଚିଗଲି ମୁଁ, ଆଉ ବହୁତ ସୁନ୍ଦର ଭାବରେ ବହୁତ ଭଲ ଭାବରେ ପହଞ୍ଚିଲି। କିନ୍ତୁ ବୋରିଂ ବହୁତ ଲାଗୁଥାଏ ଏୟାରପୋର୍ଟରେ, ଏୟାର ଫ୍ଲାଇଟ୍ରେ ବସି ବସି ଯେମିତିକି କହିଥିଲି, ମାନେ ବହୁତ ଟେନସନ୍ ବସି ବସି ଯାଉଛି ଆଗକୁ। ଆଗରେ ମାନେ ଷ୍ଟାମ୍ପିଂ ହେବ, ଏକ୍ଜିଟ୍ ହେବି, ମାନେ ଭିତରକୁ ଏଣ୍ଟ୍ରି ହେବି, ତ ସେଠି ଲାଇନ୍ ଲଗାଇବାକୁ ପଡ଼ିବ। ସମସ୍ତେ ଦୌଡ଼ି ଦୌଡ଼ି ଯାଉଛନ୍ତି ସ୍ପିଡ଼୍ରେ ସବୁ, ମୁଁ ବି ଯାଉଛି, ମୋର ତ ଲଗେଜ୍ ବହୁତ ୱେଟ୍ ହେଇଯାଇଛି ନା, ମୁଁ ଯିବା ପାଇଁ କଷ୍ଟ ହେଉଛି ମୋତେ, ତ କ'ଣ କରିକି ଚାଲିଛି। ବହୁତ ଭିଡ଼ରେ ବାବା, ପ୍ରବଳ ଭିଡ଼ ଯାଉଛି, ବହୁତ ଗୁଡ଼ାଏ ଫ୍ଲାଇଟ୍ ଆସିଛି ଆଜି ଏକା ସାଙ୍ଗରେ ନା, ବହୁତ ଭିଡ଼ ନ୍ୟୁଦିଲ୍ଲୀରେ ଆଜି ଏୟାରପୋର୍ଟରେ ଷ୍ଟାମ୍ପିଂ କରିବା। ଏଠି ହେଲା ଲଗେଜ୍, ମୋର ଲଗେଜ୍ ଏଇ କାଉଣ୍ଟର୍ରେ ଲଗେଜ୍ ମିଳିବ, ଲଗେଜ୍ ନେଇକି ଆଗକୁ ବଢ଼ିବା। ଲଗେଜ୍ ମୋ ଲଗେଜ୍ ବହୁତ ସମୟ ହେଲା ଦେଖୁଛି, ଲଗେଜ୍ ମୋର ଆସିବାର ନାହିଁ, 14 ନମ୍ବର କାଉଣ୍ଟର୍ ଲଗେଜ୍ ଆସିବାର ନାହିଁ। ଫାଇନାଲ୍ ମୁଁ ଏକ୍ଜିଟ୍ ଭିତରକୁ ଏଣ୍ଟ୍ରି କରି ମାନେ ଇଣ୍ଡିଆକୁ ଭିତରକୁ ପଳାଇ ଆସିଲି, ମାନେ ନ୍ୟୁଦିଲ୍ଲୀରୁ ଏୟାରପୋର୍ଟରୁ ବାହାରି ଆସିଲି। ଫାଇନାଲି ମୁଁ ଯାଉଛି, ଗୋଟେ ଟ୍ୟାକ୍ସି କରିଛି, ମୁଁ ଯାଉଛି ଆମର ଆନନ୍ଦ ବିହାର ଷ୍ଟେସନ୍, ଆନନ୍ଦ ବିହାର ଷ୍ଟେସନ୍ରେ ରେଲ ଟିକେଟ୍ ହେଇଛି, ଆନନ୍ଦ ବିହାରରୁ ଯିବି ଓଡ଼ିଶା ପାଇଁ ଟିକେଟ୍ ହେଇଯାଇଛି ଅଲରେଡ଼ି, ତ ମୁଁ ଯିବି ସେଠି ଟ୍ରେନ୍ ଧରିକି ତା'ପରେ ଆଗମନ କରିବି ଆଉ। ତ ଭିଡ଼ିଓଟା କେମିତି ଲାଗିଲା ସାଙ୍ଗମାନେ ନିହାତି କମେଣ୍ଟ କରି ଜଣେଇବ, ଆଉ ବହୁତ ଟାଇଟ୍ ବି ଲାଗିଲାଣି, ଆଉ ଟାଇଟ୍ ଲାଗୁଛି ବହୁତ ଭିଡ଼ିଓ, ଆଉ ମୁଁ ଏଇଠି ଶେଷ କରୁଛି। କେମିତି ଲାଗିଲା କ'ଣ ନାହିଁ ଭଲ ଭାବରେ କମେଣ୍ଟ ନିଶ୍ଚୟ ଗୋଟେ କମେଣ୍ଟ କରିକି କହିବେ। ବହୁତ କଷ୍ଟରେ ଭିଡ଼ିଓ ବନାଇବାକୁ ପଡ଼ୁଛି, ବହୁତ କିଛି ମେହନତ କରିବାକୁ ପଡ଼ୁଛି। ଏ ତ ଦିଲ୍ଲୀର ନଜାରା, ଭୋର ଭୋର 4:30 ବେଳେ ଦେଖିପାରୁଥିବେ, ଶୂନଶାନ, ନହେଲେ ଏଇ ଜାଗାରେ ଦିଲ୍ଲୀ ଉପରେ ବହୁତ ଭିଡ଼ ରହୁଛି। ହଉ ସାଙ୍ଗମାନେ ଆଜି ପାଇଁ ଭିଡ଼ିଓ ଏତିକି, କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରନ୍ତୁ, ଆପଣଙ୍କ କମେଣ୍ଟ ଅପେକ୍ଷାରେ ମୁଁ ରହିଲି। ତ ପୁଣି ଦେଖେଇବି ଆପଣମାନଙ୍କୁ ଟ୍ରେନ୍ ଜର୍ନି, ତ ଏ ଭିଡ଼ିଓଟା ବହୁତ ଲଙ୍ଗ ହେଇଯାଉଛି, ତ ମୁଁ ଟ୍ରେନ୍ରେ ଗଲାବେଳେ ଟ୍ରେନ୍ ଜର୍ନି ଆପଣମାନଙ୍କୁ ଦେଖେଇବି। ତ ଆଜି ପାଇଁ ଭିଡ଼ିଓ ଏତିକି ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ ପଛରେ, ପୁଣି ଟ୍ରେନ୍ ଜର୍ନି।